ନମସ୍କାର ଆଜି ବୁଲିଯିବା ଖୋର୍ଦ୍ଧା ଜିଲ୍ଲାର ମାଙ୍କ ମନ୍ଦିର ବରୁଣେଇ ମନ୍ଦିର ଏହି ମନ୍ଦିରଟି ବରୁଣେଇ ପାହାଡ଼ରେ ଅବସ୍ଥିତ ରାଜା ରାମଚନ୍ଦ୍ର ଦେବ ମନ୍ଦିରଟି ମା'ଙ୍କ ପାଇଁ ନିର୍ମାଣ କରିଥିଲେ ଏହି ମନ୍ଦିରରେ ମାଆ ଦୁର୍ଗାଙ୍କର ଇକାନ୍ତରା ପ୍ରତୀକ ବରୁଣେଇ ଦେବୀଙ୍କୁ ସମର୍ପିତ ଏଠାରେ ମା' ଇକାନ୍ତରାଙ୍କ ରୂପରେ ହିଁ ପୂଜା ପାଆନ୍ତି ବରୁଣେଇ ମନ୍ଦିର ବହୁତ ପୁରାତନ ଐତିହ୍ୟ ଅଛି ଏବଂ ଏହାର ନିଜର ଧାର୍ମିକ ଓ ସାହିତ୍ୟିକ ଗୁରୁତ୍ୱ ମଧ୍ୟ ରହିଛି ମନ୍ଦିରରେ ପ୍ରତିଦିନ ନିୟମିତ ରୀତିନୀତି ଓ ପୂଜାପାଠ ହୁଏ ଚୈତ୍ର ମାସରେ ବିଶେଷ କାର୍ଯ୍ୟକ୍ରମ ଓ ମେଳା ହୋଇଥାଏ ବରୁଣେଇ ପାହାଡ଼ର ସୌନ୍ଦର୍ଯ୍ୟ ଏବଂ ପରିସରର ସାନ୍ତ୍ୱନାଦାୟକ ପରିବେଶ ପର୍ଯ୍ୟଟକ ଓ ଭକ୍ତମାନଙ୍କୁ ଆକର୍ଷିତ କରିଥାଏ ଏହି ମନ୍ଦିରକୁ ପୂର୍ବରୁ ସମଗ୍ର ଭାରତବର୍ଷରୁ ଲୋକ ଧୀରେ ଧୀରେ ଆସୁଥିଲେ ମଧ୍ୟ ବର୍ତ୍ତମାନ ଏହା ସମଗ୍ର ବିଶ୍ୱରେ ଧୀରେ ଧୀରେ ପରିଚୟ ବଢ଼େଇବାରେ ଲାଗିଛି ଏହି ବରୁଣେଇ ମନ୍ଦିର ଏବଂ ପାହାଡ଼ ଉଭୟଙ୍କର ବହୁତ ବଡ଼ ଭୂମିକା ରହିଛି ଭାରତର ସ୍ୱାଧୀନତା ସଂଗ୍ରାମରେ ଖୋର୍ଦ୍ଧାର ପାଇକମାନଙ୍କର ଗଡ଼ ଥିଲା ବରୁଣେଇ ମନ୍ଦିର କାରଣ ଏହି ପାହାଡ଼ରେ ହିଁ ସେମାନେ ସଂଗ୍ରାମ ପାଇଁ ନୀତି ରଚୁଥିଲେ ଏବଂ ସେଇଠାରେ ହିଁ ସେହି ବରୁଣେଇ ପାହାଡ଼ ହିଁ ସେମାନଙ୍କୁ ମା' ଭଳି କୋଳେଇ ନେଇ ସୁରକ୍ଷା ଦେଉଥିଲା ଇଂରେଜମାନଙ୍କର କଡ଼ା ନଜରରୁ ଯାହାଫଳରେ କି ଦେଶର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଆମାନେ ନିଜର ଅସ୍ତିତ୍ୱ ବଜାୟ ରଖିପାରିଥିଲେ ଏବଂ ନିଜର କାର୍ଯ୍ୟ ମଧ୍ୟ ଆଗେଇ ନେଇପାରିଥିଲେ ଯେତେ ବିଦ୍ରୋହ ଭାର ଭାରତବର୍ଷର ସ୍ୱାଧୀନତା ସଂଗ୍ରାମକୁ ନେଇ ଓଡ଼ିଶାରେ ହୋଇଛି ପାଇକମାନେ ସର୍ବଦା ବରୁଣେଇ ପାହାଡ଼ ଉପରେ ନିର୍ଭର କରି ଯୁଦ୍ଧ ନିଜର କରିଚାଲିଛନ୍ତି ଜୟରାଜଗୁରୁ ହୁଅନ୍ତୁ ବା ଦଳ ବେହେରା ହୁଅନ୍ତୁ ସମସ୍ତେ ଜଡ଼ିତ ଥିଲେ ବରୁଣେଇ ପାହାଡ଼ ସହିତ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହିଭଳି ସ୍ଥାନକୁ ବୁଲିଯିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଧନ୍ୟବାଦ ଆଜି ପାଇଁ ଏତିକି ଆସନ୍ତା ଅଧ୍ୟାୟରେ ବୁଲେଇ ନେବି ଆଉ ଏକ ନୂତନ ସ୍ଥାନକୁ